ଜିଲ୍ଲା ସହ ସହର ମଧ୍ୟରେ କ୍ରୀଡ଼ାର ଆସର ଜାରି ରହିଥିବା ବେଳେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ ଭାବେ ଫୁଟବଲ, କ୍ରିକେଟକୁ ନେଇ ଜାରି ରହିଛି ବିଭିନ୍ନ ପ୍ରତିଯୋଗିତା। ସେହିପରି ରେଲୱେ ପଡ଼ିଆରେ ରେଲୱେ କ୍ଲବ ଆନୁକୂଲ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଫୁଟବଲ ପ୍ରତିଯୋଗିତାରେ ଆଠଟି ଫୁଟବଲ ଦଳ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଜିଲ୍ଲାର ଚାରୋଟି ଦଳ ଓ ବାହାର ଜିଲ୍ଲାର ଚାରୋଟି ଦଳ ଭାଗ ନେଇଛନ୍ତି। ତେବେ ବଲାଙ୍ଗୀର ସହର ମଧ୍ୟରେ ଜଣାଶୁଣା ଖେଳ ପଡ଼ିଆ ରେଲୱେ ପଡ଼ିଆରେ ଆଜି ଶୁଭ ଉଦ୍ଘାଟନୀ ସମାରୋହରେ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ପୌରାଧ୍ୟକ୍ଷା ଲିକା ସାହୁ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। 2 ଦିନ ଧରି ହେବାକୁ ଥିବା ରେଲୱେ କପ୍ ଫୁଟବଲ ପ୍ରତିଯୋଗିତାର ଆଜି ଶୁଭାରମ୍ଭ ହୋଇଥିବା ବେଳେ ଅତିଥି ଭାବେ ଯୋଗଦେଇ ଅତିଥିବୃନ୍ଦ ଏହି ପରିପ୍ରେକ୍ଷୀରେ ଦୀପ ପ୍ରଜ୍ୱଳନ ସହ ରେଲୱେ କପ୍ 2022ର କେକ୍ କାଟି ଶୁଭାରମ୍ଭ କରିଛନ୍ତି। ସେହିପରି ଖେଳ ପଡ଼ିଆରେ ଫୁଟବଲ ପ୍ରେମୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଧୀରେ ଧୀରେ ଦର୍ଶକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଓ ରେଲୱେ କ୍ଲବ ଦଳର ସମସ୍ତ ଖେଳାଳି ଉପସ୍ଥିତ ରହିଥିଲେ। ବହୁତ ସୁନ୍ଦର ଫୁଟବଲ ମ୍ୟାଚ୍ ଥିଲା ରେଲୱେ ଫିଲ୍ଡରେ। और ଆଜି ବଲାଙ୍ଗୀରରେ ପ୍ରତ୍ୟେକ ପଡ଼ାରେ, ଫିଲ୍ଡରେ, ପଡ଼ିଆରେ କିଛି ନା କିଛି ପଇସା ଦିଆଯାଇଛି। ଗାନ୍ଧୀ ଷ୍ଟାଡିୟମ୍ କୁହାଯାଉ, ଆର୍ ଏନ୍ ସିଂଦେଓ ଷ୍ଟାଡିୟମ୍ କୁହାଯାଉ, ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀରଟା କ୍ରୀଡ଼ା ମହଲରେ ଆଗେଇ ବଢ଼ିଯାଇଛି। ଓଡ଼ିଶା ସରକାର ନୀତି ନିୟମ ଅନୁସାରରେ ଆମେ ବଲାଙ୍ଗୀର ଯୁବକମାନଙ୍କ ପାଇଁ କ୍ରୀଡ଼ାର ସୁବିଧା ଆଉ ବଢ଼େଇବା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।